ଆଜି ଆମେ ଇଜି ପ୍ରୋସେସ୍ରେ ବନେଇବା ମାର୍କେଟ ବାଲା କୁଲଫି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଇଁ ଆମେ କିଛି ନେଇଗଲେ କ୍ଷୀର, 2 ପ୍ୟାକେଟ୍ କ୍ଷୀର ନେଇଛେ। ଏଠି ବ୍ରେଡ୍, ଗୁଜୁରାତି ଗୁଣ୍ଡ, ଚିନି, ଏଠି ଆଲମଣ୍ଡ ଆଉ କାଜୁ, କେଶର। ଆମେ ଯେ ସାଇଡ଼ରୁ ଆମେ କାଟି ନେବା। ଗ୍ରାଇଣ୍ଡର ଜାର୍ରେ ନେଇଦେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏତିକି ନେଇଗଲେ, ବ୍ରେଡ୍ ନେଇଗଲେ, ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏଠି ଗୁଣ୍ଡ କରିନେଲେ। କାଜୁ ଆଉ ପିସ୍ତା ଅଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ। ଦେଖନ୍ତୁ, ଆମେ ସବୁ ଜିନିଷଟା ଆମେ ଗୁଣ୍ଡ କରିନେଲେ। 1 ଲିଟର କ୍ଷୀର ଦେଇଦେବା। ଏଠି ମୁଁ 1 ଲିଟର କ୍ଷୀର ଦେଇଦେଲି। ତାପରେ ଆମେ ଏବେ ଗ୍ୟାସ୍ ଚଲେଇ ନେବା। ଆମ କ୍ଷୀରଟାକୁ ଏମିତି ଚଲାଉଥିବା ଯେପର୍ଯ୍ୟନ୍ତ କ୍ଷୀର ଫୁଟି ନାହିଁ, ଟିକିଏ ଗାଢ଼ା ଅଂଶ ଆସିନାହିଁ। ଆମେ ଏଠି କିଛି କେଶର ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ବ୍ରେଡ୍, କାଜୁ, ଚିନି, ତାକୁ ବି ମୁଁ କ୍ଷୀରରେ ଦେଇଦେଲି। ଭଲସେ ତାକୁ ଗୋଳେଇବେ, ନହେଲେ ତଳେ ରଖିଥିବା ଗୁଜୁରାତି ବି ଦେଇଦେଲି। ଆଉ ଯେପର୍ଯ୍ୟନ୍ତ ଗାଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ଗୋଳେଇ ଚାଲିବେ। ଦେଖନ୍ତୁ, ଗାଢ଼ା ହେଇଗଲାଣି। ଏବେ ମୁଁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଗୋଟେ ଆଇସ୍କ୍ରିମ୍ ବକ୍ସରେ ତାକୁ ନେଇନେଲି। ଆପଣମାନଙ୍କ ପାଖରେ ଯଦି ବକ୍ସ କି ଗ୍ଲାସ୍ ଯାହା ଥିବ, ଆପଣମାନେ ନେଇପାରିବେ। ବକ୍ସଟାକୁ ସମାନ କରିବା ପାଇଁ ତାକୁ ହଲେଇ ଦେଲି। ତାପରେ ମୁଁ ଫ୍ରିଜରରେ 5-6 ଘଣ୍ଟା ପାଇଁ ଛାଡ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଜମି ଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆଜିର ନୂଆ ରେସିପି ଆଇସ୍କ୍ରିମ୍। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।